ଆଧୁନିକ କଳିଙ୍ଗର ବୀରପୁତ୍ର ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସ ବିଜୁବାବୁଙ୍କ ଅବଦାନକୁ ସ୍ମରଣ କରି ଜଗତସିଂହପୁର ଜିଲ୍ଲା କୋଜଙ୍ଗ ବ୍ଲକ ଅଧୀନ ରାହାମା ବଜାର ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତିସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନିଜକୁ ବିଜୁବାବୁଙ୍କ ହାତ ତିଆରି ରାଜନୀତିଜ୍ଞ ଓ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି କ୍ଷେତ୍ରରେ ପାଦ ଦେଇଥିବା ଓଡ଼ିଶା ରାଜନୀତିର ଅନ୍ୟତମ ଚର୍ଚ୍ଚିତ ବିବାଦୀୟ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। ସମ୍ମାନିତ ଅତିଥି ଭାବେ ଦାମୋଦର ରାଉତଙ୍କ ପୁଅ ତଥା ବର୍ତ୍ତମାନର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ଦେଖନ୍ତୁ ପୁଷ୍ପମାଲ୍ୟ ଅର୍ପଣ ସମୟରେ ଦାମବାବୁଙ୍କ ବିଜୁବାବୁଙ୍କ ପ୍ରତି ଥିବା ଶ୍ରଦ୍ଧା। ବିଜୁବାବୁ ବି ଛାଡ଼ିବା ଲୋକ ନୁହନ୍ତି, ଦାମବାବୁଙ୍କ ଶ୍ରଦ୍ଧାପୂର୍ବକ ଦେଇଥିବା ପୁଷ୍ପଗୁଚ୍ଛକୁ ପାଦରେ ଆଡ଼େଇ ଦେଲେ। ଅନେକ ବିବାଦୀୟ ମନ୍ତବ୍ୟ ଦେଇ କିଛି ବର୍ଷ ପୂର୍ବେ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ଦାମବାବୁଙ୍କ ଉପରେ ସତିକି ଭୀଷଣ ଭାବେ ରାଗିଯାଇଛନ୍ତି। ଅନ୍ୟପଟେ ବିଜେଡ଼ିରୁ ବହିଷ୍କୃତ ହେବା ପରେ ଦାମବାବୁ ବି ରାଗିଯାଇଛନ୍ତି ବିଜୁବାବୁଙ୍କ ଉପରେ ଭଳି ଲାଗୁଥିଲା। ଅନ୍ୟପକ୍ଷରେ ଉପସ୍ଥିତ ଥିବା କିଛି ବିଜୁପ୍ରେମୀ ଏବଂ ବିଜେଡ଼ି କର୍ମୀମାନେ ମୁହଁରେ ମାସ୍କ ପରିଧାନ କରିନଥିବା ମଧ୍ୟ ଦେଖିବାକୁ ମିଳିଥିଲା। କରୋନାର ଭୟବତ୍ତାକୁ ଖାତିରି ନଥିଲା କି ସତେ। ମାନସ ତାରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।